କବିଙ୍କ ସହିତ ଟିକେ ପରିଚିତ ହେଇଯିବା ତ ଏହାର କବି ହଉଛନ୍ତି କିଏ ଶାରଳା ଦାସ ଶାରଳା ଦାସ ଯାହାକୁ ଆପଣମାନେ ଆଦିକବି ବୋଲି କହୁଛନ୍ତି ନାଇଁ ମାଟିର ମହାକବି ମଧ୍ୟ କହୁଛନ୍ତି ସାରଳା ଦାସଙ୍କୁ ତ ଚାଲନ୍ତୁ କବି ପର୍ଯ୍ୟାୟ ଟିକେ ଆଲୋଚନା କରିବା ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ଶାରଳା ଦାସ ସୂର୍ଯ୍ୟବଂଶୀ ମହାରାଜା କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ ଅର୍ଥାତ ଖ୍ରୀଷ୍ଟବ୍ଦ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ ସାଙ୍ଗମାନେ ଏଇ ଯୋଉ ଶାଳା ଦାସ ପଞ୍ଚଦଶ ଶତାବ୍ଦୀର କବି ଥିଲେ ମନେ ରଖନ୍ତୁ ପଞ୍ଚଦଶ ଶତାବ୍ଦୀର କବି ଥିଲେ ଏବଂ ସେ ମାଟିର ମହାକବି ମଧ୍ୟ ତାଙ୍କୁ କୁହାଯାଏ ଆଉ କଣ ନା ଯେତେବେଳେ ଓଡ଼ିଶାରେ ସୂର୍ଯ୍ୟବଂଶୀ ରାଜା ଆମର କପିଳେନ୍ଦ୍ର ଦେବ ଶାସନ କରୁଥିଲେ ତାଙ୍କର ସମସାମୟିକ ଥିଲେ କିଏ ଆମର ମାଟିର ମହାକବି ସାରଳା ଦାସ ତାଙ୍କର ଗାଁ କୋଟେ ନା ଝଙ୍କଡ଼ର ସାରଳା ଚଣ୍ଡିକୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସାରଳା ସାରଳା ଦାସ ରୂପେ ପରିଚିତ କରାଇଛନ୍ତି ସେ କଣ କହୁଥିଲେ ନା ଝଙ୍କଡ଼ର ସାରଳା ଚଣ୍ଡୀକୁ ଆରାଧନା କରିଥିଲେ ସେ ସାରଳା ଦେବୀଙ୍କୁ କଣ କହୁଥିଲେ ସାରଳା ଦାସୀଙ୍କ ସାରଳା ଦେବୀଙ୍କ ସେବକ ଥିଲେ ସେ ସାରଳା ଦେବୀଙ୍କୁ ପୂଜା କରୁଥିଲେ ଏବଂ ତାଙ୍କ ଦ୍ଵାରା ବର ପ୍ରାପ୍ତ ହୋଇ ନିଜକୁ କଣ କଲେ ସାରଳା ଦାସ ରୂପେ ପରିଚିତ ହେଲେ ସାରଳା ଦେବୀଙ୍କର ଦାସ ଦାସ ଅର୍ଥ କଣ ସେବକ ସାରଳା ଦେବୀଙ୍କ ସେବକ ରୂପେ ନିଜକୁ ପରିଚିତ କରାଇଲେ ଏବଂ କଣ କହିଲେ ସାରଳା ଦାସ ତାଙ୍କର ପିତୃ ଦତ୍ତ ନାମ ଥିଲା ସିଦ୍ଧେଶ୍ଵର ପରିଡ଼ା ତାଙ୍କର ବାପା ମା ବା ପିତୃ ଦତ୍ତ ବାପା ନା ବାପା ମା ତାଙ୍କୁ କଣ ନାମ ଦେଇଥିଲେ ନା ସିଦ୍ଧେଶ୍ୱର ପରିଡ଼ା ବୋଲି ତାଙ୍କୁ ନାମ ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ସାରଳା ଦାସ ରୂପେ ପରିଚିତ ହୋଇଥିଲେ ସେ କଣ କଣ ପୁରା ପୁରାଣ ରଚନା କରିଛନ୍ତି ସେ ମହାଭାରତ ଚଣ୍ଡି ପୁରାଣ ବିଚିତ୍ର ରାମାୟଣ ଭଳି ବହୁ ପୁରାଣ ମାନକ ସବୁ ସେ କଣ କରିଛନ୍ତି ରଚନା କରି ଯଶସ୍ୱୀ ହୋଇଛନ୍ତି ଆପଣମାନଙ୍କର ସେ ଓଡ଼ିଆରେ ମହାଭାରତ ରଚନା କରିଛନ୍ତି ଚଣ୍ଡି ପୁରାଣ ରଚନା କରିଛନ୍ତି ଏବଂ ବିଚିତ୍ର ରାମାୟଣ ମଧ୍ୟ ରଚନା କରିଛନ୍ତି ତ ଦେଖନ୍ତୁ ଏହି କବିତା ଟି ଯୋଉ ଆମେ ଦେଖିବା ଭୀମଙ୍କ ସିଂହନାଦରଡି ଆର ବିଷୟବସ୍ତୁ କଣ କହିଛି ଭୀମଙ୍କ ସିଂହନାଦରଡି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଛି କେଉଁ ପର୍ବ ଗଦା ପର୍ବ ସାଙ୍ଗମାନେ ଟିକେ ମନେ ରଖନ୍ତୁ ସାରଳା ମହାଭାରତର ଗଦା ପର୍ବରୁ ଆସିଛି ତ ଏଇଠି କଣ କୁହାଯାଇଛି ନା ଯେତେବେଳେ ମହାଭାରତର ମହାଭାରତ ଯୁଦ୍ଧର ଶେଷ ସମୟରେ ଦୁର୍ଯ୍ୟୋଧନଙ୍କର ସମସ୍ତ ଆତ୍ମୀୟ ଆତ୍ମୀୟ ପ୍ରିୟଜନ ସମସ୍ତେ କଣ ହେଇଛନ୍ତି ସବୁ ମୃତ୍ୟୁବରଣ କରିସାରିଲେଣି ଆଉ ବାକି ରହିଛି କିଏ ନା ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ ଯେତେବେଳେ ଏକୁଟିଆ ବାକି ଅଛି ଆଉ ସମସ୍ତେ ତାଙ୍କର ଭାତା ମାନେ ଶହେ ଯୋଉ ଅନେଶ୍ୱତ ଭାତା ଥିଲେ ସବୁ ମରିଗଲେଣି ଏବଂ ଦୁର୍ଯ୍ୟୋଧନ ଭୀମ ଠାରୁ ରକ୍ଷା ପାଇବା ପାଇଁ ସେ କଣ କରୁଛି ଦୌଡ଼ୁଛି ଏବଂ ପଥରେ କିଏ ଗଣଉଛି ଭୀମ ତାଙ୍କୁ ମାରିବା ପାଇଁ ଦୁର୍ଯ୍ୟୋଧନକୁ ଗଢଉଛନ୍ତି ଏତିକି ବେଳେ କଣ ହେଇଛି ନା ଗୋଟେ ଋଷି ତାଙ୍କ ନାଁ ହେଉଛି ଦୁର୍ବାସା ଋଷି ଏହି ଦୁର୍ବାସା ଋଷିଙ୍କର ଉପଦେଶ କ୍ରମେ ଦୁର୍ଯ୍ୟୋଧନ ଯାଇକିରି ବ୍ୟାସ ସରବରାହ ଅଛି ସେ ବ୍ୟାସ ସରବରାହରେ ଯାଇକି ଲୁଚି କଲେ ଆତ୍ମଗୋପନ କଲେ ତାକୁ କିଏ କହିଲେ ଆତ୍ମଗୋପନ କରିବା ପାଇଁ ବ୍ୟାସ ସରବରାହରେ ନା ଦୁର୍ବାସା ଋଷି କହିଲେ ମନେ ରହିଲା ଦୁର୍ବାସା ଋଷିଙ୍କର ଉପଦେଶ କ୍ରମେ ଦୁର୍ଯ୍ୟୋଧନ ଆତ୍ମରକ୍ଷା ପାଇଁ ବ୍ୟାସ ସରବରାହରେ ଲୁଚିଗଲେ ଆଚ୍ଛା ସାଙ୍ଗମାନେ ବ୍ୟାସ ସରବରାହ ମାନେ କଣ ଦେଖନ୍ତୁ ଯେତେବେଳେ ଦକ୍ଷ ପ୍ରଜାପତି ସେ କଣ କଲେ ଗୋଟେ ଯଜ୍ଞ ଗଲେ ଦକ୍ଷ ପ୍ରଜାପତି କିଏ ନା ମାତା ସରସ୍ଵତୀ ଆମର ମାତା ପାର୍ବତୀଙ୍କର ବାପା ସେ ହଉଛନ୍ତି ଦକ୍ଷ ପ୍ରଜାପତି ସେ କଣ କଲେ ଗୋଟେ ଯଜ୍ଞ ଗଲେ যজ্ঞৰে সমস্ত দেৱদেৱী ও কণ কলে নিমন্ত্ৰণ কৰিলে যাফলৰে কি সমস্ত দেৱাদেৱী কণ কলে সেই যজ্ঞ যাই কিন্তু পাৰ্বতী টো তাপা নিমন্ত্ৰণ কৰি নাইকি না পাৰ্বতী বা যে পাৰ্বতী ত নাম সতী ঠাই সতী টো নিমন্ত্ৰণ তাপা দে নে যা ফলৰে কি সতী বিবাহ কৰি কা শিৱ সতী কণ কলে শিৱ ু যা অনুোধ কলে যিহেতু বাপা যজ্ঞ কৰোধ কৰো শিৱ বাৰণ কলে সতী বাৰম্বাৰ কহা সত্তে মিৱ যায়কিৰি শেষ ৰাজি হেলে যজ্ঞ যায়কিৰি উপস্থিত হলে যেতিয়া শিৱ উপস্থিত হৈ দক্ষ প্ৰজা পি শিৱ ওত কটু কথা কৈ দিন প্ৰকাৰ মানে সমস্ত দেৱাদেৱী মান আগৰে ବହୁତ ଅପମାନିତ ଜନକ କରିଥିଲେ ବହୁତ ଅପମାନ ଦେଇଥିଲେ ତାଙ୍କ କଥା ଗୁଡିକ ସେଥିପାଇଁ ଏହାକୁ ସହ୍ୟ ନ କରିପାରି ସତୀ କଣ କଲେ ଯାଇକିରି ଆତ୍ମହତ୍ୟା କରିଦେଲେ ଯଜ୍ଞ କୁଣ୍ଡରେ ଝାସ ଦେଇଥିଲେ ଯେତେବେଳେ ଯଜ୍ଞ କୁଣ୍ଡରେ ଝାସ ଦେଲେ ଶିବ ତାହାକୁ ସହ୍ୟ ନ କରିପାରି ଏବଂ ତାଙ୍କୁ କଣ କଲେ ଦକ୍ଷ ପ୍ରଜାପତିଙ୍କର ଶିରକୁ ଛେଦ କରିଦେଲେ ନିଜକୁ ରାଗି ଯାଇ ଆଉ କଣ କଲେ ନା ଯଜ୍ଞଙ୍କୁ ମଧ୍ୟ ଭଗ୍ନ କରିଦେଇଥିଲେ ଶିବ ଯଜ୍ଞ ଦକ୍ଷ ଯଜ୍ଞ ଭଗ୍ନ ହେଇସାରିଲା ପରେ ସେଠୁ ଫେରିଆସି ନିଜକୁ ଶାନ୍ତ କରିବା ପାଇଁ ନିଜକୁ ଶୀତଳ କରିବା ପାଇଁ ଗୋଟେ ପୋଖରୀ ଭିତରେ ମର୍ତ୍ତ୍ୟକୁ ଆସିଲେ ଏବଂ ସେ ପୋଖରୀ ଭିତରେ ଗୋଟେ ପ୍ରବେଶ କଲେ ସେ ପୋଖରୀଟା ହେଉଛି ବ୍ୟାସ ସରବରାହ ବ୍ୟାସଦେବ ସେ ପୋଖରୀ ଭିତରେ ରହିକରି ମହାଭାରତ ଏବଂ ଅଷ୍ଟାଦଶ ପୁରାଣ ରଚନା କରୁଥିଲେ ହେଲା କି ଏଇ ଯେଉଁ ପୋଖରୀ ଅଛି ଏଇ ପୋଖରୀରେ କ'ଣ କରୁଥିଲେ ହେଉଛି ବ୍ୟାସ ସରବରାହ ବ୍ୟାସ ସରବରାହ ଏଇ ଭିତରେ ବ୍ୟାସଦେବ ଆସିକିରି ଅଷ୍ଟାଦଶ ପୁରାଣ ଏବଂ ମହାଭାରତ ଆଦି ଗ୍ରନ୍ଥ ମାନେ ଲେଖୁଥିଲେ ତ ଯେତେବେଳେ ବ୍ୟାସଦେବ ଏଠି ଲେଖୁଥିଲେ ଶିବ ଆସିକି ନିଜକୁ ଶୀତଳ କରିବା ପାଇଁ ଭିତରକୁ ପ୍ରବେଶ କଲେ ଯାହାଫଳରେ କି ବ୍ୟାସଦେବଙ୍କର ପୁରାଣ ଲେଖିବାରେ ବ୍ୟାଧା ସୃଷ୍ଟି ହେଲା ବାଧା ସୃଷ୍ଟି ହେବା ଦ୍ଵାରା ଶିବ ମଧ୍ୟ ଏଠି କଣ ରାଗିଯାଇ ଏହି ବ୍ୟାସ ସରବରାହକୁ କଣ କଲେ ଅଭିଶାପ ଦେଲେ ବ୍ୟାସ ସରବରାହ ତତେ ଏଇ ଭିତରେ ଯିଏ ଆତ୍ମଗୋପନ କରିଥିବ ତାର ଶତ୍ରୁ ଯଦି ବଳପୂର୍ବକ ଭିତରକୁ ପ୍ରବେଶ କରିବ ତାହେଲେ କଣ ହବ ଏ ଶତ୍ରୁ ଏଠି ଧ୍ୱଂସ ପାଇଦିବ ବୋଲି ବ୍ୟାସ ସରବରାହକୁ ଶିବ ଅଭିଶାପ ଦେଇଥିଲେ ହେଲା କି ତ ଏହି ବ୍ୟାସ ସରବରାହ ଭିତରକୁ ଦୁର୍ଯ୍ୟୋଧନକୁ କିଏ ଆସିବା ପାଇଁ ଉପଦେଶ ଦେଲେ ନା ଦୁର୍ବାସା ଋଷି ଦୁର୍ଯ୍ୟୋଧନକୁ ଉପଦେଶ ଦେଲେ ହେଲା କି যেতিবলে দুৰ্যধনে এই ভিতৰকু আত্মগোপন কৰিব প্ৰৱেশ কৰিব যদি ভীম যদি পলাই আচিব এই ভিতৰকে কব ভীম্বংস হৈ যাব সেইবিলাক দেখোন দূৰ্বৰ উপদেশ ক্ৰমে আত্মৰক্ষা ব্য়াসবৰাহন আত্মগোপন কৰি ব্য়স সৰবৰাহে ক্স সৰবৰাহ নাই ব্যক্তি কোনো মাৰিবা তাৰ শত্ৰু যদি বল পূৰ্ব প্ৰৱেশ কৰে তাৰ ধ্বংস হৈ যাব বুলি শিৱ অভিশাপুৰ্যোধন এই নিৰাপদ স্থানে লুচি থকা কথা ভীম শিৱ ঠাৰ সিংহনাদ প্ৰাপ্তিটি ভয়ে দিব মাহলক্ষ্মী অভয় কোণৰে ଆଶ୍ରୟ ନେଇଥିବା ମହା ମାନି ଦୁର୍ଯ୍ୟୋଧନଙ୍କର ବାର ମହା ମାନି ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ବାରଣ ନ ମାନେ କଣ କହିଲେ ଠିଲି ଦେଇଥିଲେ ଏବଂ ଯୁଦ୍ଧ ଦେଇ ଡାକରା ଦେଇଥିଲେ ଯେତେବେଳେ ଏହି ବ୍ୟାସ ସରବର ରେ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଛନ୍ତି ସେତେବେଳେ ଭୀମ ମହାଦେବଙ୍କୁ କଣ ମାଗିଥିଲେ ନା ସିଂହନାଦ ମାଗିଥିଲେ ଏବଂ ଦୁଇଥର ସିଂହନାଦ ରଡ଼ିରେ ନାନ ଗୋବିଧ ଦୁର୍ଯ୍ୟୋଧନ ଏଇଠି ଲକ୍ଷ୍ମୀ ବାସ କରିଥିଲେ ଏଇ ଲକ୍ଷ୍ମୀଙ୍କ କ୍ରୋରରେ ଶୋଇ ପଡିଥିଲେ ଏବଂ ଲକ୍ଷ୍ମୀ ବାରମ୍ବାର ବାରଣ କରିବା ସତ୍ତ୍ୱେ ମଧ୍ୟ ଲକ୍ଷ୍ମୀଙ୍କୁ ଠେଲି ଦେଇଥିଲେ ଦୁର୍ଯ୍ୟୋଧନ ଠେଲି ଦେଇ ଯୁଦ୍ଧ କରିବା ପାଇଁ ବ୍ୟାସ ସରବରାହରୁ ବାହାରକୁ ଆସିଥିଲେ ଦେଖନ୍ତୁ ଏଠାରେ କବିତାରେ କଣ କୁହାଯାଇଛି ନା ଭୀମଙ୍କ ଦ୍ଵାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି ତାହାର ବାଦନରେ ସୌର ମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ମହାଲକ୍ଷ୍ମୀଙ୍କର ସାନ୍ତନାଙ୍କୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନ ବିଳଚିତ ସମର ସମ୍ମୁଖକୁ ଆଗମନ ବିଷୟରେ ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରାଇଛି ତ ଏ କବିତା ଆମେ ପଢ଼ିବା ଶିବ କେମିତି ସିଂହନାଦ ଶିବ ସରି ଆମର ଭୀମ ଶିବଙ୍କ ଠାରୁ କେମିତି ସିଂହନାଦ ପାଉଛନ୍ତି ଏବଂ ସିଂହନାଦକୁ ବଜେଇବା ଦ୍ଵାରା ସୌର ମଣ୍ଡଳରେ କିନ୍ତୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି ତା ସହିତ ମହାଲକ୍ଷ୍ମୀଙ୍କର ସାନ୍ତନାଙ୍କୁ ଦୁର୍ଯ୍ୟୋଧନ ଅଗ୍ରାହ୍ୟ କରି ତାଙ୍କର ତାଙ୍କୁ ଠେଲି ଦେଇ କେମିତି ଯୁଦ୍ଧ କରିବା ପାଇଁ ବାହାରକୁ ଆସିଛନ୍ତି ତାହା ଉପରେ ମଧ୍ୟ ଏଠି ଆଲୋକପାତ କରାଯାଇଛି ଏବଂ ଭଲସେ ବହୁତ ସୁନ୍ଦର ଭାବରେ ସାରଳା ଦାସ ଆମର ଏଠି କଣ ବର୍ଣ୍ଣନା କରିଛନ୍ତି ଦେଖନ୍ତୁ ସହଦେବ ବୋଇଲା ଶୁଣିମା ଜଗନ୍ନାଥ ଈଶ୍ୱରଙ୍କୁ ସିଂହନାଦ

হে জগন্নাথ হে কৃষ্ণ ভীম দুৰ্যোধন তৰবৰাহ ভিতৰত আত্মগোপন কৰি ভীম যদি সেই বলপূৰ্বক প্ৰৱেশ কৰবে তীম ধ্বিছ শিৱ অভিযাপ শিৱ ঈশ্বৰ ও যদি সিংহ যদি সিংহনাদে ভীম মাগিব ত'লে বজাইলে দুৰ্যধন বাহিব ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୂତ ପବନର ସୂତ ଅର୍ଥ କିଏ ନା ଭୀମ ଭୀମ ସେନା ହଉଛନ୍ତି ପବନର ସୂତ ପବନ ସୁତ ଅର୍ଥ ପୁଅ ଈଶ୍ୱରଙ୍କୁ ବା ମହାଦେବଙ୍କୁ ବା ଶିବଙ୍କୁ ସିଂହନାଦ ଟା ଭୀମ ମାଗନ୍ତୁ ତାପରେ କଣ ହେଲା କିଏ କହିଲା ନା ଗୋବିନ୍ଦ ଆମର ସହଦେବ ଶ୍ରୀକୃଷ୍ଣଙ୍କୁ କହିଲା ଗୋବିନ୍ଦ ବୋଇଲେ ଦେବେ ଏମନ୍ତ ଅଛି ଭୀମ বুদ্ধি হরাই কিপে কলু তুই মতি ভ্রম গোবিন্দে গোবিন্দ মানে কৃষ্ণ কৃষ্ণ কহলে হে ভীম এই প্রকার কথা তুই যদি সহদেব আমার যদি মহাদেব কিন্তু না মানবু সে বজাইলে কব দুর্যোধন বাহার আসব তো এমি যদি কথা আছে তুই বুদ্ধি হরইকি তুই মতি ভ্রম কুছু তুই ভ্রম কিন্তু তুই কাহ কি বুদ্ধি হরছু ତୁ ଏବେ ହିଁ କଣ କରୁ ସିଂହନାଦ ଟା ମାଗିକାହାକୁ ଶିବଙ୍କୁ କିଏ କହିଲେ ନା ଗୋବିନ୍ଦ କହିଲେ ଏବେ ବହନ ତୁ ବିଶ୍ୱନାଥ କୁ ସିଂହନାଦ ମାଗ ବାହାର ହେଉ ବେଗ ଏବେ ଏବେ ମାନେ ଏବେ ବହନ ବହନଥ ତୁ ଯାଅ ତୁ କଣ କୁଆଡେ ଯିବୁ ନା ବିଶ୍ୱନାଥକୁ ସିଂହନାଦ ମାଗ ବିଶ୍ୱନାଥ କିଏ ସାଙ୍ଗ ମାନେ ନା ବିଶ୍ୱନାଥ ହଉଛନ୍ତି ଶିବ ତୁ ଏବେ ଯାଅ ଶିବକୁ ସିଂହନାଦଟି ମାଗ ଏବଂ ରଡିରେ ସେଇ ସିଂହନାଦର ରଡ଼ିରେ ନାଦେ ନା ମାନ ଗୋବିନ୍ଦ ବାହାର ହେଉ ବେଗ ମାନ ଗୋବିନ୍ଦ ଅର୍ଥ କିଏ ଦୁର୍ଯ୍ୟଧନ ବେଗେ ବାହାର ହଉ ଧ୍ୟାନ ଚିନ୍ତିଲା ଯେ ପାଣ୍ଡବ ସୁନ୍ଦର ଆସନ କମ୍ପିଲା ଯେ ଦେବଶୋଳ ଧର ଧ୍ୟାନ ମାନେ ଧ୍ୟାନରେ ଚିନ୍ତିଲା ଚିନ୍ତା କଲା କାହାକୁ ନା ଶିବଙ୍କୁ କିଏ ଧ୍ୟାନରେ ଚିନ୍ତିଲା ପାଣ୍ଡବ ସୁନ୍ଦର ସାଙ୍ଗମାନେ ଏଠି ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି ନା ଭୀମଙ୍କୁ ଭୀମ ସାଙ୍ଗେ ସାଙ୍ଗେ କଣ କଲା ଶିବଙ୍କୁ ଧ୍ୟାନ କଲା ଏବଂ ଯେତେବେଳେ ଭୀମ ଶିବଙ୍କୁ ଧ୍ୟାନ କଲା ଶିବଙ୍କର ଆସନ କମ୍ପିଲା କାହାର ଶିବଙ୍କର ଦେବ ଶୂଳଧର ଶୂଳଧର ଅର୍ଥ ଶିବ ଶିବଙ୍କର ଆସନ ଖାଲି କମ୍ପି ଉଠିଲା ସାଙ୍ଗମାନେ ଦେଖନ୍ତୁ ଯେତେବେଳେ ଗୋଟେ ଭକ୍ତଟିଏ প্ৰকৃত ভক্ত যদি ভগৱানক ডাকিব একানেৰে ত'লে ভগৱানৰ আচন কম্পি উঠিব সেইপাই শিৱ আমাৰ ভীম কণ কলে শিৱকু একান চিন্তা কলে যা ফলৰে কি শিৱৰ আসন কমপি উঠিলা শিৱ মধ্যান কলে কি জানিলে ସେ ଦେବ ପଶୁପତି ପଶୁପତି ଅର୍ଥ କଣ ଶିବ ଶିବଙ୍କର ନାମ ହଉଛି ପଶୁପତି ଶିବ ମଧ୍ୟ ଜାଣିଲେ କିଏ ଧ୍ୟାନ କଲେ କିଏ ତାଙ୍କୁ ଡାକୁଛି ଜଣା ପଡିଲା ଯେ କିଏ ଡାକୁଛି ନା ଭୀମ ଡାକୁଛି କାହିଁକି ଡାକୁଛି ନା ଶିବ ତଥା ସେଇଟା ମୋତେ ଜାଣିଦେଲେ ସେ ମଧ୍ୟ ତ୍ରିପୁରା କଣ ଅଧିକାରୀ ସେ ମନର କଥାକୁ ସେ ଜାଣିପାରନ୍ତି ଶିବ ମଧ୍ୟ ଜାଣିପାରିଲେ ଯେ ଭୀମସେନ ଆମର ସିଂହନାଦ ଟାକୁ ମାଗୁଛି ନାଇଁ ପୁଣି କାହାକୁ ପଚାରିଲେ ନା ଈଶ୍ୱରେ ବୋଇଲେ ଦେବୀ ଶୁଣଙ୍ଗ ପାର୍ବତୀ ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା ତୁମ୍ଭ ବିଚାରକୁ କିଶ୍ୱର ଈଶ୍ୱରେ ବୋଇଲେ ଈଶ୍ୱର ଅର୍ଥ କିଏ ଈଶ୍ୱର ବା ଆମର ଶିବ ଶିବ ବୋଇଲେ ଅର୍ଥ କହିଲେ କଣ କହିଲେ ଦେବୀ ଶୁଣଙ୍ଗ ପାର୍ବତୀ ହେ ପାର୍ବତୀ ଟିକେ ଶୁଣ কন না সিংহনাদ মগুচি বীর ভীমা আমার সিংহনাদটা কু বীর ভীমা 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 আপন মানে দেখি যাহার নাম রাম হই থাক আমি রামা বলি কিছু কিছু লোক না নাই যার নাম বনিতা হই থাক লোক মানে শ্রদার বনি বলে ডাক্তার তো সেইটি নাম ভীম ଭୀମଙ୍କୁ ଶିବ କଣ କହିଲେ ଆମର ବୀର ଭୀମା କଣ କରୁଛନ୍ତି ଆମ ସିଂହନାଦ ଟାକୁ ମାଗୁଛନ୍ତି ଭୀମା ଅର୍ଥ ଭୀମ ତୁମ୍ଭ ବିଚାରକୁ କିଶ ଯୋଗାଇ ଗୋ ଉମା ତୁମ୍ଭ ବିଚାରକୁ କିଶ ମାନେ ବିଚାରକୁ କଣ ଆସୁଛି ସିଂହନାଦ ଟା ଭୀମସେନକୁ ଦବା ନା ନାହିଁ ଶିବ କାଉ ପଚାରିଲେ ପାର୍ବତୀଙ୍କୁ ପଚାରିଲେ ଉମା ଅର୍ଥ କଣ ପାର୍ବତୀଙ୍କର ଅନ୍ୟ ନାମ ଉମା ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ ବେଳେବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧାରୀ ପାର୍ବତୀ କହିଲେ କି କଥା ଭୀମସେନା ଆମର ଉପକାର ଆମ୍ଭର ଉପକାରୀ ଉପକାରୀ ଅଥ ଉପକାରୀ ନା ଯେତେବେଳେ ଅଶ୍ଲେଷ ନାମକ ଗୋଟେ ଦୈତ୍ୟ ବା ଗୋଟେ ରାକ୍ଷସ କପିଳାସ ପର୍ବତକୁ ଉପାଡ଼ିକି ନେଇଯାଉଥିଲା ଶିବ ଆଉ ପାର୍ବତୀ ସେଇ କପିଳାସ ପର୍ବତରେ କଣ କରିଥିଲେ ବସିଥିଲେ ସେତେବେଳେ କଣ ଅଶ୍ଲେଷ ବୋଲି ଗୋଟେ ରାକ୍ଷସ କୋଉଠୁ ଆସିକିରି କପିଳାସ ପର୍ବତଟାକୁ ଉପାଡ଼ି କରିକିରି ଚାଲି ଯାଉଥିଲା ସେତେବେଳେ ଶିବ କଣ କଲେ ନା ପାଣ୍ଡବ ମାନଙ୍କୁ ମନେ ପକେଇଥିଲେ ଯାହାଫଳରେ ସେତେବେଳେ ପାଣ୍ଡବ ମାନେ ଆସିକିରି ସେଇ କପିଳାସ ପର୍ବତକୁ ଉଦ୍ଧାର କରିଥିଲେ ସେଥିପାଇଁ କିଏ କହିଲେ ପାର୍ବତୀ କହିଲେ ବେଳେବେଳେ ପାଣ୍ଡବେ ବେଳେବେଳେ ପାଣ୍ଡବ ମାନେ ଆମର କପିଳାସ ପର୍ବତକୁ ଉଦ୍ଧାର କରିଥିଲେ ତ ନିହାତି ଭାବରେ ତାଙ୍କୁ ସିଂହନାଦରେ ଦେବାକୁ ପଡିବ ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ ତ୍ରିପୁରାରୀ ଅର୍ଥ କିଏ ଶିବ ଶିବ କହିଛନ୍ତି ଯେତେବେଳେ ଭୀମଙ୍କର ଭୀମ ଅଶ୍ଲେଷା ଦୈତ୍ୟକୁ ବଦ୍ଧ କରି କପିଳାସ ପର୍ବତକୁ ଉଦ୍ଧାର କରିଥିଲେ ସେତେବେଳେ ଭୀମ ଶିବ ଅତ୍ୟନ୍ତ ତୃପ୍ତି ହେଇକିରି ଖୁସି ହେଇକିରି କଣ ଗଲେ ଭୀମଙ୍କୁ ଗୋଟେ ବରଦେବ ବୋଲି କହିଥିଲେ କିନ୍ତୁ ଭୀମ ତାହାକୁ ଗ୍ରହଣ କରିନଥିଲେ ସତ୍ୟ ବନାଇଛି ମାନେ ସତ୍ୟ କରିଛି କଣ ଦେବ ଶିବ ସତ୍ୟ କରିଛନ୍ତି ବୋଲି କିନ୍ତୁ ସେତେବେଳେ ମାଗିନଥିଲେ ପାର୍ବତୀ ବୋଇଲେ ସିଂହନାଦ ଦିଅ ଶିବହନ ପାର୍ବତୀ ବୋଇଲେ ପାର୍ବତୀ କହିଲେ ସେ ସିଂହନାଦ ଟାକୁ ଶୀଘ୍ରଣି ଦିଅ ପାଣ୍ଡବଙ୍କ ହେତୁ ତୁମ୍ଭେ ବର ବ୍ରତୀ ଅଛ ତ୍ରି ଲୋଚନ ପାଣ୍ଡବ ମାନଙ୍କର ହେତୁ ତା ଅର୍ଥ ଏଇ ପାଣ୍ଡବ ମାନଙ୍କ ଯୋଗୁ ତମେ ରକ୍ଷା ପାଇଛ ହେ ତ୍ରିଲୋଚନ ତିନୋଟି ଲୋଚନ ଯାହାର ତାକୁ ତ୍ରିଲୋଚନ ବୋଲି କହିବା ହେ ତ୍ରିଲୋଚନ ତମେ ପାଣ୍ଡବ ମାନଙ୍କ ଯୋଗୁଁ ବଞ୍ଚିଛ ବା ରକ୍ଷା ପାଇଛ ସେଥିପାଇଁ ପାଣ୍ଡବ ମାନଙ୍କୁ ସିଂହନାଦ ଟା ଏବେ ଦିଅ ଆଉ କଣ ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ ଦିଅ ଶ୍ରୀ ସିଂହନାଦ ପ୍ରସନ୍ନ ବଦଣ ତୁମକୁ ଯେତେବେଳେ ସଙ୍କଟ ହେଇଥିଲା ବିପଦ ପଡିଥିଲା ସେତେବେଳେ ସେମାନେ ଉଦ୍ଧାର କରିଥିଲେ ଆଉ ତୁମେ ସିଂହନାଦ ଟା ପ୍ରସନ୍ନ ହେଇକିରି ଖୁସି ହେଇକିରି ତୁମେ ଦେବାକୁ ପଡିବ କାହାକୁ ପାଣ୍ଡବ ମାନଙ୍କୁ କିଏ କହିଲେ ପାର୍ବତୀ କହିଲେ ଶିବଙ୍କୁ ସେତେବେଳେ କଣ ହେଲା ଘନ ଘନ ଆସନ କପ କମ୍ପଇ ସଦାନନ୍ଦ ଚିରିକିଟିରୁ କାଢି ଦେଲେ ସେ ସଦା ସେ ସିଂହନାଦ ଘନ ଘନ ଆସନ କମ୍ପି ଉଠୁଛି କାହାର ଶିବଙ୍କର ଆସନ କମ୍ପି ଉଠୁଛି କାହିଁକି ନା ସେୟାଳ ଭୀମ ତପସ୍ୟା କରୁଛି ଓମ୍ ନମ ଶିବ ଓମ୍ ନମ ଶିବ ଓମ୍ ନମ ଶିବ ଖାଲି ବାରମ୍ବାର ତପସ୍ୟା କରୁଛି ଯାହାଫଳରେ କି ଭୀମଙ୍କର କଣ ତପସ୍ୟାରେ ଭୀମଙ୍କର ଧ୍ୟାନରେ ଶିବଙ୍କର ଆସନ ଖାଲି ଘନ ଘନ ହେଇକିରି କମ୍ପି ଉଠୁଛି ଶିବ କଣ କଲେ ନା ଚିରିକୁଟିରୁ କାଢି ଦେଲେ ଶିଶୁଙ୍କ ନା ଚିରିକୁଟି ସାଙ୍ଗମାନେ କଣ ନା ଚିରିକୁଟି ମାନେ ଏକ ପ୍ରକାର ମୂଣା ସଦୃଶ ହେଲା କି ଏକ ପ୍ରକାର କଣ ମୂଣା ଏଥିରେ କଣ ଅଛି ଶିବ ଏ ସିଂହନାଦ ଟାକୁ ରଖିଛନ୍ତି ହେଲା ଏ ସିଂ ଶିବ ଏଇ ମୂଣାରେ ଚିରକୁଟିକୁ ଏ ଚିରକୁଟିରେ ସିଂହନାଦ ଟାକୁ ରଖିଛନ୍ତି ତାପରେ ଆଣିଲେ ଆଣିକି କଣ କହିଲେ ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ ତିନି ଘ୍ରାନ୍ତି ତିନି ଘ୍ରାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ ଶିବ କହିଲେ ସିଂହନାଦକୁ ହେ ସିଂହନାଦ ତୁ କଣ ହବୁ ନା ଆମର ଭୀମଙ୍କ ପାଖକୁ ଯିବୁ ଏବଂ ତିନି ଘ୍ରାନ୍ତି ମାତ୍ରକ ଶବ୍ଦ ଭୀମସେନକୁ ସହିବୁ ତିନି ଘ୍ରାନ୍ତି ଅର୍ଥ କ'ଣ ତିନିଥର ତିନି ଥର ଶବ୍ଦ ଭୀମସେନ ଯେତେବେଳେ ତୋତେ ବାଦନ କରିବ ବା ଯେତେବେଳେ ତୋତେ ଫୁଙ୍କିବ ବଜେଇବ ସେତେବେଳେ ତୁ ତିନି ଥର ଏକା ବାଜିବୁ ତିନି ଥର ଶବ୍ଦ ଭୀମସେନ ଠୁ ସହିବୁ ବୋଲି ମହାଦେବ କାହାକୁ କହିଲେ ସିଂହନାଦକୁ କହିଲେ ଏମିତି କହିକି ସିଂହନାଦ ଟାକୁ ପଠେଇ ଦେଲେ ଏବଂ ସିଂହନାଦନ୍ତେ ସିଂହନାଦ ଟା ସ୍ଵର୍ଗପୁରରୁ ମର୍ତ୍ତ୍ୟପୁର କଣ ସାଙ୍ଗମାନେ ସିଂହନାଦ ମାନେ କଣ ସିଂହନାଦ ହଉଛି ଗୋଟେ ମହିଷି ସିଂହରେ ନିର୍ମିତ ଗୋଟେ ବାଦ୍ୟ ଯନ୍ତ୍ର ଏମିତି ଗୋଟେ ହେଇଥିବ ମହିଷି ମାନଙ୍କର ସିଂହରେ ଗୋଟେ ବାଦ୍ୟ ଯନ୍ତ୍ର ଟେ ନିର୍ମାଣ ହେଇଛି ତାକୁ ସିଂହନାଦ ବୋଲି କହିବା ତ ସିଂହନାଦ କାହା ପାଖରେ ଥିଲା ନା ଶିବଙ୍କ ପାଖରେ ଥିଲା ସିଂହନାଦ ଆସନ୍ତେ ପ୍ରସର ପବନ ଯେତେବେଳେ ସିଂହନାଦଟା ଆସିଲା କୋଉଠି କି ନା ବ୍ୟାସ ସରବରାହ କୁ ଏତେ ଆସିଲା ସେତେବେଳେ ପ୍ରସର ପବନ ପ୍ରସର ପବନ ମାନେ କଣ ପ୍ରବଳ ବେଗରେ ପବନ ବହିବାକୁ ଲାଗିଲା ଯେମିତିକି ବନ୍ୟା ବାତ୍ୟା ଆସିଲେ ଯୋଉ ପ୍ରକାର ପ୍ରବ ପବନ ହଉଛି ସେମିତି ଖାଲି ପବନ ବହିବାକୁ ଲାଗିଲା ପ୍ରସର ପବନ ମାନେ ଅତି ବେଗରେ ଅତି ପ୍ରଳୟ ଯେମିତି ହଉଛନ୍ତି ହଉଛି ସେଇ ପ୍ରକାର ପବନ ବହିଲା ଆଉ କଣ ହେଲା ନା ଶବ ଦେ ଭୁବନ ମୃତ୍ୟୁ ଭୁବନ ଅର୍ଥ କଣ ନା ମର୍ତ୍ତ୍ୟପୁର ମର୍ତ୍ତ୍ୟପୁରକୁ ମୃତ୍ୟୁ ଭୁବନ ବୋଲି କୁହାଯାଏ ତ ଯେତେବେଳେ ସିଂହନାଦ ଆସୁଛି ପ୍ରସନ ମାତ୍ରାରେ ପବନ ହଉଛି ଏବଂ ଗୋଟେ ଭୟଙ୍କର ଶବ୍ଦ ମଧ୍ୟ ହଉଛି ମର୍ତ୍ତ୍ୟପୁରରେ ଆଉ କଣ ହଉଛି କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି ଆଦିତ୍ୟ ହଉ ସତେଗୁଣ ତେଜ ବିକାଶନ୍ତି କାଳାନଳ କାଳ ରୂପକ ଅନଳ ଯେମିତି ଦେଖାଯାଉଛି ଭୟଙ୍କର ନିଆଁ ସଦୃଶ୍ୟ ନିଆଁ ପିଣ୍ଡୁଳା ସଦୃଶ୍ୟ ସେମିତି ସିଂହନାଦ ଆସିଲା ବେଳକୁ ସେମିତି ଦେଖାଯାଉଛି ଏବଂ ସିଂହନାଦର ଜ୍ୟୋତିଟା ଜ୍ୟୋତି ଅର୍ଥ କ'ଣ ନା ତାର କିରଣ ସେଇ ସିଂହନାଦର କିରଣଟା ଆଦିତ୍ୟ ହଉ ସତେ ଗୁଣ ତେଜ ବିକାଶ ଆଦିତ୍ୟ ହଉ ମାନେ ଆଦିତ୍ୟଙ୍କ ଠାରୁ ଆଦିତ୍ୟଙ୍କ ଠାରୁ କିଏ ଆଦିତ୍ୟ କିଏ କାହାର ନାମ ନା ଆଦିତ୍ୟ ହଉଛି ଶହେ ଗୁଣରେ ତେଜ ବିକାଶ କରୁଛି ଏବେ ତ ସୂର୍ଯ୍ୟକୁ ଏକ ମାନେ ଆମେ ଖାଲି ହାତୀରେ ଦେଖା ଖାଲି ଆଖିରେ ମଧ୍ୟ ଦେଖିପାରୁନାହାନ୍ତି କିନ୍ତୁ ତାଠୁ ଶହେ ଗୁଣ ଯେତେବେଳେ ହବ ସେତେବେଳେ ପୃଥିବୀ ରହିବ ତ କିନ୍ତୁ ସିଂହରାଜର ଜ୍ୟୋତିଟା ସୂର୍ଯ୍ୟଙ୍କ ଠାରୁ ଶହେ ଗୁଣରେ ତେଜ ବିକାଶ କରୁଛି ହେଲା କେତେ ଗୁଣରେ ଶହେ ଗୁଣରେ ଏବଂ କଣ ହେଲା ଆଉ ଅନ୍ତରିକ୍ଷ ଆସି ପ୍ରବେଶ ହେଇଥିଲା ବ୍ୟାସ ସରବରାହରେ ଅନ୍ତରିକ୍ଷ ଅର୍ଥ କଣ ଆକାଶ ମାର୍ଗରେ ଆସିଲା କୋଉଟା ସିଂହନାଦ ଆକାଶ ମାର୍ଗରେ ଆସିକିରି କୋଉଠି ଆସିଲା ନା ବ୍ୟାସ ସରବରାହ ତୀର କୁ ଆସିଲା ବ୍ୟାସ ସରବରାହ ତୀରରେ କିଏ ଅଛି ଭୀମ ତପସ୍ୟା କରୁଛି ନା ସେଇ ବ୍ୟାସ ସରବରାହକୁ ବ୍ୟାସ ସରବରାହ ତୀରରେ ଆସିକି ପହଞ୍ଚିଲା ଏବଂ ପାଣ୍ଡବ ସୁନ୍ଦର ଧଇଲା ତାହା କରେ ପାଣ୍ଡବ ସୁନ୍ଦର ଭୀମ ତାହାକୁ କରୀମ ଯାହାକୁ ଯାହା ପାଇଁ ତପସ୍ୟା କରୁଥିଲା ତାହା ପାଇଗଲା ଏବଂ କଣ କହୁଛି ଆରେ ଆରେ ନିଶତ କିମ୍ବା ହେଉ ମାନ ଗୋବିନ୍ଦ କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହ ନାଦ ଆରେ ଆରେ ନିଶତ ନିଶତ ଅର୍ଥ ଭୀମ କହୁଛନ୍ତି ହେ ନିଶତ ତା ଅର୍ଥ ନିଶତ ଅର୍ଥ କଣ ବଳହୀନ କାହା କହୁଛନ୍ତି ମାନ ଗୋବିନ୍ଦକୁ ମାନ ଗୋବିନ୍ଦ କିଏ ଦୁର୍ଯ୍ୟୋଧନଙ୍କୁ ଭୀମ କହୁଛନ୍ତି ହେ ନିଶତ ମାନ ଗୋବିନ୍ଦ ତୁ କିମ୍ପା ହେଉ ତୁ କାହିଁକି ସେ ଭିତରେ ଲୁଚିକି ରହିଛୁ ତୁ ବଳହୀନ ବୋଲି ଆମର ଭୀମ କହୁଛନ୍ତି କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହ ନାଦ ଚୁମ୍ବନ କଲା ସେ ସିଂହନାଦ ଟାକୁ ଧରି ଭୀମ କଣ କଲେ ଚୁମ୍ବନ କଲେ ତା ଓଠରେ ଲଗେଇଲେ ଆକ୍ରେସିଂହ ସିଂହନାଦ ଭୀମସେନ ଗାଁ ରେ କଲେ ବାଦ୍ୟ ଯେତେବେଳେ ସିଂହନାଦସେନ ଧରିଛନ୍ତି ଏବଂ ଆକର୍ଷଣ କରି ଅତି ଜୋରରେ କଣ କଲେ ସିଂହନାଦଟାକୁ ଗାଁ ରେ ଅତି କଣ ଅତ୍ୟଧିକ ସହିତ ବାଦନ କଲେ ଯେତେବେଳେ ବାଦନ କରିଛନ୍ତି ସେତେବେଳେ ପୃଥିବୀର ଅବସ୍ଥା କଣ ହେଇଛି ମହିମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦରେ ଯେତେବେଳେ ସିଂହନାଦ ଟାକୁ ଭୀମ ବଜେଇଛନ୍ତି ସେତେବେଳେ ମହିମଣ୍ଡଳ ଅର୍ଥ ପୃଥିବୀ ପୃଥିବୀ କଣ ହେଲା କମ୍ପିତ ହେଲା ପ୍ରଥମ ଶବ୍ଦରେ କମ୍ପମାନ ହେଲା ଗୋଟେ ହେଲା ସିଂହନାଦ ରଳିରେ ଆଉ କଣ ହେଲା ନା ନଳିନୀ ପତ୍ରରେ ଯେନେ ପଡ଼େ ପଡ଼ନ୍ତେଣ ପାଣି ପୃଥିବୀ ଦଳଦଳିତ କମ୍ପଇ ମେଦିନୀ ମେଦିନୀ ଅର୍ଥ ପୃଥିବୀ ଖାଲି କମ୍ପମାନ ହେଲା ପୃଥିବୀ ଥରିବାକୁ ଲାଗିଲା କେମିତି ନା ଯେତେବେଳେ ପଦ୍ମପତ୍ରରେ ନଳିନୀପତ୍ର ଅର୍ଥ କଣ ପଦ୍ମପତ୍ର ପଦ୍ମପତ୍ରରେ ପାଣି ପଡ଼ିଲେ ଯେମିତି ଟଳମଳ ହୁଏ ପୃଥିବୀ ମଧ୍ୟ ସେମିତି ଟଳମଳ ହେଲା ପ୍ରଥମ ନାଦରେ ହେଲା କି କେଉଁ ନାଦ ପରୀକ୍ଷାରେ ଆସିବ ସାଙ୍ଗମାନେ କେଉଁ ନାଦରେ ପୃଥିବୀ ଟଳମଳ ହେଲା ନା ପ୍ରଥମ ନାଦରେ ନଳିନପତ୍ର ଅର୍ଥ କଣ ନଳିନୀପତ୍ର ଅର୍ଥ ପଦ୍ମପତ୍ର ତ ଆଉ କଣ ହେଇଛି ପ୍ରଥମ ରଡିରେ ସଞ୍ଚା ଛାଡି କରି ଯେ ବୁଲୋଇଦ୍ରା ଭାଜି ଉଠି ବସିଲା ରାତିକାର ଯେତେବେଳେ ପ୍ରଥମ ରଡି ହେଇଛି ସେତେବେଳେ ସଞ୍ଚା ଛାଡି କରି ସଞ୍ଚା ଅର୍ଥ ସ୍ଥାନ ଛାଡି କରି ମନ୍ଦର ପର୍ବତ ବୁଲିବାକୁ ଲାଗିଲା ମନ୍ଦର ପର୍ବତ ଏମିତି ନା ସବୁଠୁ ବଡ ପର୍ବତ ସେଇ ମନ୍ଦର ପର୍ବତଟା କିଛି ସ୍ଥାନ ଘୁଞ୍ଚିଗଲା ହେଲା କି ଏତେ ଭୟଙ୍କର ଶବ୍ଦ ହେଲା ଏତେ ଅଧିକ ଅତ୍ୟଧିକ ଶବ୍ଦରେ বৰ পৰ্বতা কলা ঘুঞ্চি পঢ়িলা কণ হেৰি মান গোবিন্দৰবৰা মীকৰ কোণৰে যায়কি শৈ পি লুৰ্জোধন দুৰ্যোধন মাত লক্ষ্মীকৰ কোলেৰে যায় শৈ পা যি প্ৰথম সিংহনাদ ৰ ভীম সেইবাবে ভীম সেই মান গোবিন্দ হঠাৎ উঠিক বসি পা ভয়ৰ শব্দৰে হল কি ମାନ ଗୋବିନ୍ଦଙ୍କର ନିଦ୍ରା ଭାଙ୍ଗିଗଲା ଏବଂ ସେ ଉଠିକିରି ବସି ପଡିଲା କୋଉଠି ଶୋଇଥିଲା ନା ଲକ୍ଷ୍ମୀଙ୍କର କୋଳରେ ଶୋଇଥିଲା ପୁଣ ଆରେ ପୁଣି ଆଉ ଗୋଟିଏ ରଡ଼ି ଦେଲା ପ୍ରଥମ ନାଦରେ ତ କେମିତି ହେଇଥିଲା ପ୍ରଥମ ନାଦରେ ପୃଥିବୀ ଦଲଦଳିତ ହେଇଥିଲା ଏବଂ ମେଦିନୀ କମ୍ପନ ହୋଇଥିଲା ଏବଂ ନଳିନୀ ପତ୍ର ଯେମିତି ପାଣି ପଲେ ଟଳମଳ ହୁଏ ସେମିତି ହେଇଥିଲା ଆଉ ମନ୍ଦାର ପର୍ବତ ମଧ୍ୟ ସ୍ଥାନ ଛାଡିକରି ଉଚି ଯାଇଥିଲା ତ ସେମିତି এই প্ৰকাৰ ভয়ংকৰ ৰডিৰে মানৱবিন্দ উঠি বসি পাৰিলা ভীম আছে ছোজনে আকাশে কম্পিলা বীৰ যম ছ যোজনা পৰ্যন্ত এক যোজনা কেতে যোজনা হ'ল আঠ মাইল আঠ মাইল এক মাইল কেতে মাইল হ'ল এক দশমিক চাৰি কি বা পাঁচ কিলোমিটৰ হেলে ଛଅ ଲକ୍ଷ ଯୋଜନା ଷଡ଼ ଲକ୍ଷ ଛଡ଼ ଲକ୍ଷ ମାନେ କଣ ଛଅ ଲକ୍ଷ ଯୋଜନା ପର୍ଯ୍ୟନ୍ତ କଣ ହେଲା କମ୍ପି ଉଠିଲା ଜମପୁର ହେଲା ଭୀମଙ୍କର ସିଂହନାଦ ରଡି ଯେତେବେଳେ ଭୀମ ଦ୍ୱିତୀୟ ଥର ରଡ଼ି ଦେଲେ ସେତେବେଳେ ଜମପୁର ମଧ୍ୟ ଯାଇକି କମ୍ପିତ ହେଲା ଆଉ କୋଉଠି ଶବ୍ଦ ଗଲା ନା ପାତାଳେ ଅନନ୍ତନାଗର କମ୍ପିଲା କଫେରୁ ପାତାଳରେ ଅନନ୍ତନାଗ ଅଛନ୍ତି ସେ ଅନନ୍ତନାଗ କୁହାଯାଏ ଯେ ପୁରାଣରେ କୁହାଯାଏ ଯେ ଅନନ୍ତନାଗ କଣ ନା ଶେଷ ନାଗ ଏହି ଅନନ୍ତନାଗ କୁଆଡେ ପୃଥିବୀକୁ ଏମିତି ଧରିକି ରଖିଛି ନାଇଁ କି ତ ଏହି ଅନନ୍ତନାଗର ଫେରୁ ଫେରୁ ଅର୍ଥ କଣ ଫେଣା ଅନନ୍ତନାଗର ଫେଣ ମଧ୍ୟ ଥରି ଉଠିଲା ବୋଲି ଏଠି କୁହାଯାଇଛି ହେଲା ଆଉ କଣ ହେଇଛି ନା ନବଦୀପ ଶପଥ ସାଗର କମ୍ପିଲା ଟଳମଳ ହେଲା ମେରୁ ନବ ଦୀପ ନଅଟା ଦୀପ ମଧ୍ୟ କଣ ହେଲା କମ୍ପିତ ହେଲା ଏବଂ ଶପଥ ସାଗର ମଧ୍ୟ ଟଳମଳ ହେଲା ଶପଥ ସାଗର ମାନେ ନଅ ଦୀପ କଣ ମାନେ ନବ ଦୀପ ମାନେ ହଉଛି ନଅଟା ଦୀପ ଯାହାକି ଇନ୍ଦ୍ର ଦୀପ ନାଗ ଦୀପ ସୌମ୍ୟ ଦୀପ ଗନ୍ଧର୍ବ ଦୀପ ଆଉ କଣ ନା ବରୁଣ ଦୀପ କସ୍ୟନ ଦ୍ୱୀପ ଉଗସ୍ତି ତାମ୍ରପର୍ଣ୍ଣ ଦୁଗ ଏବଂ କୁମାରିକା ଦୀପ ଏମିତି କେତେଟା ଦୀପ ନା ନଅଟି ଦୀପ ଆଉ ସାତଟି ସାଗର କଣ ସାତ ସମୁଦ୍ର ବୋଲି ଯୋଉ କହୁଛନ୍ତି ତାର ନାମ କଣ ନା ଶପଥ ସାଗର ନାମ ହଉଛି ଦଧିସାଗର ଦୁଗ୍ଧ ସାଗର ଘୃତ ସାଗର ଇଖୁସାଗର ସୁରା ସାଗର ଏବଂ ଜଳସାଗର ତ ଏମିତି ଶପଥ ସାଗର ମଧ୍ୟ କଣ ହେଲା କମ୍ପିତ ହେଲା ଟଳମଳ ହେଇଗଲା ଆଉ ବଡ଼ ବଡ଼ ପର୍ବତ ଗୁଡ଼ିକ ମଧ୍ୟ ଟଳମଳ ହେଲା କାହାର ରଡ଼ିରେ ଭୀମଙ୍କର ସିଂହନାଦର ରଡ଼ିରେ କେତେ ତମ ରଡ଼ି ଏ ହେଉଛି ଦ୍ୱିତୀୟତମ ରଡ଼ି ଦ୍ୱିତୀୟତମ ରଡ଼ିରେ ଛଅ ଲକ୍ଷ ଯୋଜନା ପର୍ଯ୍ୟନ୍ତ ଯାଇକି ଗଲା ଶବ୍ଦ ହେଲା କମ୍ପିତ ହେଲା ଏବଂ ଜମପୁର ମଧ୍ୟ କମ୍ପିତ ହେଲା ତା ସହିତ ପାତାଳରେ ଅନନ୍ତନାଗର ଫେଣା ମଧ୍ୟ ଥରିଲା ଏବଂ ନବଦୀପ ଶପଥ ସାଗର ବଡ ବଡ ମେରୁ ମେରୁ ଅଥ ବଡ ବଡ ପର୍ବତ ଗୁଡିକ ମଧ୍ୟ ଟଳମଳ କଣ ହେଲା ହେଇଗଲା ଆଉ କଣ ହେଇଛି ଦେଖନ୍ତୁ ଆଉ କଣ ହେଇଛି ଆଦିତ୍ୟ ମଣ୍ଡଳ ଧ୍ରୁବ ମଣ୍ଡଳ ଅମର ମଣ୍ଡଳ ଆକାଶ ଲାଗିଲା ଉଛୁଳିଲା ଶୀତ ଜଳ ଆଦିତ୍ୟ ମଣ୍ଡଳ ଆଦିତ୍ୟ ମଣ୍ଡଳ ମାନେ କଣ ସୂର୍ଯ୍ୟ ମଣ୍ଡଳ ସୂର୍ଯ୍ୟଙ୍କ ଯୋଉ ଗ୍ରହ ନକ୍ଷତ୍ର ଅଛି ଏଇ ଗ୍ରହ ନକ୍ଷତ୍ର ସମସ୍ତ ମଣ୍ଡଳ କଣ ହେଲା କମ୍ପିତ ହେଲା ଅମର ମଣ୍ଡଳ ମାନେ କଣ ଅମର ଅମର ମଣ୍ଡଳ ମାନେ ଯୋଉଠି ଲୋକମାନେ ଗଲେ ମରନ୍ତିନି ତାହାକୁ ଅମର ମଣ୍ଡଳ ବୋଲି କହିବା ଧ୍ରୁବ ମଣ୍ଡଳ ମାନେ କଣ ଆପଣ ମାନେ ଦେଖିଥିବେ ଧ୍ରୁବତାରା ନାଇଁ ସପ୍ତଶୀ ମଣ୍ଡଳ ଏହି ସମସ୍ତ ମଣ୍ଡଳ ଖାଲି କମ୍ପିତ ହେଲା ଥରିବାକୁ ଲାଗିଲା ଶିବ ଭୀମଙ୍କର ଦ୍ୱିତୀୟ ସିଂହନାଦର ରେ ତା ସହିତ ଆକାଶ ଲାଗିଲା ଉଛୁଳିଲା ସିନ୍ଧୁ ଜଳ ଆକାଶକୁ ଲାଗିଲା ସିନ୍ଧୁ ଅର୍ଥ ସମୁଦ୍ରର ଜଳ ଏତେ ମାତ୍ରାରେ ଭୟଙ୍କର ଭାବରେ କଣ ହେଲା ଜୁଆର ଉଠିଲା ଯେମିତିକି ଜଣାଗଲା ଯେ ଆକାଶକୁ ଲାଗିଲା ପରି ଜଣାଗଲା ଆକାଶକୁ ଲାଗିଲା ପର୍ଯ୍ୟନ୍ତ ସେ ସମୁଦ୍ରର ଜୁଆର ଖାଲି ଉଠିବାକୁ ଲାଗିଲା ତାପରେ କଣ ହେଇଛି ରେ କାର କରି ରାଜା ଧୃତରାଷ୍ଟ୍ରୀ ମତ୍ସ୍ୟ ସ୍ଥଳେ ମାରି ବାହା ସ୍ପଟ ଗର୍ଜୀନ ବେଗ ଉଠି ସେତେବେଳେ ଦୁର୍ଯ୍ୟୋଧନ ଉଠିକିରି ବସିଥିଲେ ନା ଆଉ ସହି ପାରିଲେ ନାହିଁ ଭୀମଙ୍କର ସିଂହନାଦ ରଡିରେ ଦ୍ୱିତୀୟ ବାର ସିଂହନାଦ ରଡିଆ ଦୁର୍ଯ୍ୟୋଧନ ନ ସହି ৰে কাৰ কৰি উঠি পঢ়িলে ৰাজা ধূতৰাষ্ট্ৰ ধূতৰাষ্ট্ৰ কোৱা যায় কাই যে ধুতৰাষ্ট্ৰৰ পুত্ৰ হেতু তুমি ধূতৰাষ্ট্ৰ বুলি কোৱা যায় কয়ে কণ ৰেৰে কাৰ কৰি উঠিব ভীম সৈতে যুদ্ধ কৰিব বাহি পঢ়িলে এবলে বস কাতি ছাত মাৰিকি ছাত পিটিকি গৰ্জি উঠিলে কণ পাই ভীম সৈতে যুদ্ধ কৰিব মহ গহন নিশ বুলাই নিশ্বাসী বেনী ভোজেচি ধৰিলে কমলা কা কোলৰে শৈলে মাতি লক্ষ্মী কোলৰে শৈ পঢ়িছিলে দুৰ্যন সেই লক্ষ্মী কোনে আক্ৰিক মানে তাক ভিডিকিৰে ধৰিলে কাহি ନା କାଳେ ଇଏ ଯୁଦ୍ଧ କରିବାକୁ ପଳେଇବ କି ଦୁର୍ଯ୍ୟଧନ ସେଥିପାଇଁ କମଳାଥ ଲକ୍ଷ୍ମୀ ତାକୁ ଆକର୍ଷଣ ଧରିଲେ ଭିଡିକି ଧରିଲେ କହିଲେ ଯେ ଆର୍ ଆରେ ଦ୍ୱିଜଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ ଭୀମର ଯେ ବୋଇଲୁ ଯେ ଭୀମର ସାତର ଡି ସହିବୁ ଲକ୍ଷ୍ମୀ କହୁଛନ୍ତି ଆର୍ ଆରେ ଦ୍ୱିଜଧନ ଦ୍ୱିଜଧନ ମାନେ ଦୁର୍ଯ୍ୟଧନ ଅପାର ପ୍ରତିଜ୍ଞା କଲୁ ଦୁର୍ଯ୍ୟୋଧନ ଯାଇକିରି କହିଛି ଲକ୍ଷ୍ମୀଙ୍କୁ ମାତା ମୁଁ ତୁମ ଭୀମର ମୋ ସାତ ରଡ଼ି ସିଂହନାଦ ରଡ଼ିକୁ ସାତ ଥର ମୁଁ ସହିବି ଏମିତି କହିଥିଲେ ପ୍ରତିଜ୍ଞା କରିଥିଲେ ତ ଆଜି ଦିଟା ରଡ଼ି ସହି ପାରୁନାହାନ୍ତି ସେଥିପାଇଁ ମାତା ଲକ୍ଷ୍ମୀ କଣ କଲେ ଏ ଦୁର୍ଯ୍ୟୋଧନ ତୁ କହିଲୁ ଯେ ମୋତେ ଭୀମର ସାତ ଥର ସିଂହନାଦ ରଡ଼ିକୁ ସହିବୁ କିନ୍ତୁ ତୁ ଦୁଇ ରଡ଼ି ସହିପାରିନୁ ବୁଝିଲୁ ଯେ ଭୀମର ସାତ ରଡ଼ି ସହିବୁ ବୋଲି କହିଥିଲୁ କିନ୍ତୁ ଆଜି କାହିଁକି ସହିପାରୁନୁ ମାନ ଗୋବିନ୍ଦ ରାଜା କମଳା ଭୋଜ ଦଣ୍ଡ ଦେଲାପେଲି ଯେତେବେଳେ ଏମିତି କହିଛନ୍ତି ସେତେବେଳେ ମାନଙ୍କ ବି ଅର୍ଥ ଦୁର୍ଯ୍ୟୋଧନ ମାତା କମଳାଙ୍କର କମଳା ଅର୍ଥ କିଏ ଲକ୍ଷ୍ମୀ ଲକ୍ଷ୍ମୀଙ୍କର ଭୋଜ ଦଣ୍ଡକୁ ଦେଲାପେଲି ମାନେ ହାତ ଦିଟାକୁ ଧରିକିରି ପେଲି ଦେଲା ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କର ଏବଂ ଆଉ କଣ କହିଲା ଅଧର ପୁଷ୍ଟ କରି ପଳା ଯା ବୋଲି ବୋଲି ସେତେବେଳେ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କୁ ଭତ୍ସନା କରିକିରି ଗାଳି ଦେଇକରି କହିଲା ପଳା ପଳା ବୋଲି କହିଥିଲେ ଏବଂ ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁଁ ତୋହର ଭର୍ସନା ବୁଲିବାକୁ ଥିଲି ତ ବାଟ ଚାହିଁ ମହାଲକ୍ଷ୍ମୀ ମଧ୍ୟ ରାଗିଗଲେ ଏବଂ କହିଲେ ମୁଁ ପଳାଉ ଅଛି ତୋହର ଭର୍ସନା ଶୁଣିବାକୁ ମୁଁ ଅପେକ୍ଷା କରିଥିଲି ଏବେ ମୁଁ କଣ ତୋ ବାଟକୁ ଚାହିଁ ବସିଥିଲି ତୋର ଭର୍ଚ୍ଚନା ଶୁଣିବା ପାଇଁ ତୋର ନିନ୍ଦା ଶୁଣିବା ପାଇଁ ମୁଁ ଚାହିଁ ବସିଥିଲି ଏବେ ମୁଁ ଚାଲିଯାଉଛି ଲକ୍ଷ୍ମୀ ବୋଇଲେ ଆବର ରଡ଼ି ଯେବେ ସହିବୁ ପାମର ଏ ରଡ଼ି ସହିଲେ ତୁରେ ହୋଇବୁ ଅଜାମର ମହାଲକ୍ଷ୍ମୀ କହୁଛନ୍ତି ଯିବା ଆଗରୁ ମୁଁ କହିଦଉଛି ହେ ଦୁର୍ଯ୍ୟୋଧନ ଆଉ ଗୋଟିଏ ରଡି ଯଦି ସହିଯିବୁ ଭୀମଙ୍କର ଦିଟା ରଡି ହେଇଗଲା ଆଉ ଗୋଟିଏ ସହିଯିବୁ ତୁ ଅଜ୍ରାମ ରହିଯିବୁ ଅଜ୍ରାମ ଅର୍ଥ କଣ ଅମର ହୋଇଯିବୁ ତୋତେ କେହି ମାରିପାରିବେ ନାହିଁ ବୋଲି ଲକ୍ଷ୍ମୀ କହିଲେ ଆବର ଲକ୍ଷ୍ମୀ ଆବର ଅର୍ଥ କଣ ଆଉ ଥରେ ରଡି ଯେବେ ସହିବୁ ପାମର ପାମର ଅର୍ଥ ପାପି ହେଉ ତୁ ଆଉ ଗୋଟିଏ ଥର ଯଦି ରଡ଼ି ସହିଯିବୁ ତାହେଲେ ତୁ କଣ ହେଇଯିବୁ ଅଜ୍ରାମୁ ତା ଅର୍ଥ ଅମର ହେଇଯିବୁ ଏତେ ବୋଲି ତତ୍କ୍ଷଣେ ଛାଡିଲେ ମହାଲକ୍ଷ୍ମୀ ଏମିତି କହିକି ଦୂର୍ଯ୍ୟୋଧନକୁ ମହାଲକ୍ଷ୍ମୀ ଛାଡିଦେଲେ ତେଣୁ ଛାଡିଦେଲା ପରେ କଦଳୀ ପତ୍ର ପାଏ କମ୍ପଇ ମହାତମୀ ମହାତମୀ ଅର୍ଥ ଦୁର୍ଯ୍ୟୋଧନ କଣ କରୁଛି ନା ରାଗରେ କଦଳୀ ପତ୍ର ପରି ଖାଲି କମ୍ପୁଛି ଥରୁଛି ଟିକେ ପବନ ହେଲେ ଯେମିତି କଦଳୀ ପତ୍ର ଅତ୍ୟଧିକ ବେଗରେ କଣ ହୁଏ ଥରେ ଟିକେ ଅଳ୍ପ ପବନ ହେଲେ ମଧ୍ୟ ଅଧିକ ବେଗରେ କଦଳୀପତ୍ର ଯେମିତି ଥରୁଛି ରାଗରେ ମଧ୍ୟ ଦୁର୍ଯ୍ୟୋଧନ ସେମିତି କଦଳୀପତ୍ର ପ୍ରାୟ ଥରୁଛି ତାପରେ କ'ଣ ସତୁରି ସତୁରି ଭାର ଗଦା ଘେନି କରସ୍ଥଳେ କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରା ସତୁରି ସତୁରି ଭାର ଗଦାକୁ ନେଇକିରି ଦୂର୍ଯ୍ୟୋଧନ କ'ଣ କଲେ କରସ୍ତଳରେ ହାତରେ ସତୁରି ସତୁରି ବାର ଗଦାକୁ ନେଇକି ଭୀମ ସହିତ ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଲେ ଏବଂ ଖେପଇ ମାନେ ଫିଙ୍ଗହି কণ মানৱবিধ চিত অন্তৰালেৰে এমি দুৰ্যোধন বাস সৰবৰাহ বাহ আলে ভীম সৈতে যুদ্ধ কলে যাফল ভীম কলে দূৰ্যোধন সেই যুদ্ধ কৰি তাৰ জানুভগ্ন কৰি দিয্যধন সেইটো হি কয় প্ৰাণত্যাগ কৰিলে সেই পাঠ টি তোমাৰ দশম শ্ৰেণীৰ সৰিগলা আশা কৰোঁ ভিডিঅ'টি বহুত ভাল লাগি থাকিব যদি ভিডিঅ' টি ভাল লাগি থাকে ত' ভিডিঅ'টো লাইক কৰিব সৈতে চেনেলটো আমাৰ সবসক্ৰাইব কৰি দিয়ন্তু ପରବର୍ତ୍ତୀ କ୍ଲାସରେ ଏହାର କ'ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା ରହୁଛି ବନ୍ଦେ ଉତ୍କଳ ତ